ଜେଜ ତମେ ତ ଚାରିଆଡ଼େ ବୁଲୁଛ, ଆଜି ଟିକେ ବାପା ମାଆଙ୍କ ବିଷୟରେ ପଦେ କୁହ, ଆମେ ଶୁଣିବା। ବାପ ମାଆଙ୍କ ବିଷୟରେ ନାତି କ'ଣ କହିବି, ସେ ସେଠି ସମୁଦ୍ର ଯେମିତି ମାନେ ମାପ କରି ହେବନି, ପବନକୁ ଆକଳନ କରି ହେବନି, ଆକାଶକୁ ଗଣନା କରି ହେବ ନାହିଁ। ବାପ ମା' ହେଉଛନ୍ତି ସେଇଆ ମୋ ଜୀବନର। ମୁଁ ଯେତେବେଳେ 5-6 ବର୍ଷର ହେଇଥିଲି, ଏବେ ବି ଶୋଇଥିଲି, ବସିଲେ ଉଠିଲେ ଶୋଇଲେ ରାତିରେ ମୋ ବାପ ମାଆଙ୍କୁ ମୁଁ ଦେଖୁଛି। କିନ୍ତୁ ବାପ ମାଆଙ୍କର ସାଧନା ଯାହା, ମାନିବା ଯାହା, ଗୋଟା ଉଭରି ଜୀବନ ଯାପନ କରିବା ସେଇଆ। ବାପ ମା' ସବୁଠୁ ପାୱାରଫୁଲ୍। ବାପ ମା' ଉପରୁ ଖାଲି ହୃଦୟ ଦହନ ହେବ। ସେମିତି ଜଣେ ଉଘୋରି ଯେ ସଂସାରରେ ରହୁଛି, ବାପ ମାଆଙ୍କୁ ମାନିବା, ତମେ ସେ ଉଘୋରି ହେବାକୁ ପଡ଼ିବ। ଯଦି ବାପ ମା' କଥା ମାନିଲ, ତମେ ଅଲଗା କାହା କଥା ଶୁଣିବନି। ଶୁଣିଲେ ତମେ ସେ ଉଘୋରି ଜୀବନଯାପନ ଗୃହସ୍ଥ ହେଇକିରି ତମେ କଟେଇବାକୁ ପଡ଼ିବ। ମୁଁ ମୋ ଜୀବନର ଅନୁଭୂତି କଥା କହୁଛି। ମୁଁ ଯେତେବେଳେ 7-8 ବର୍ଷ ଥିଲି, କେବଳ ମୋ ବାପ ମାଆଙ୍କୁ ମୁଁ ସବୁବେଳେ ଯୁଆଡ଼େ ସକାଳୁ ଭୋରୁ ଉଠିବି, ଆଗ ଦେଖିବି, ଶୋଇବି ଦେଖିବି, ଉଠିବି ଦେଖିବି। ଦିନ ରାତି ମୋ ବାପ ମା' ମୋ ପାଖରେ ରହୁଛନ୍ତି। ଆଉ ମଣିଷ ମରିଗଲେ ତାକୁ ଫୋପାଡ଼ି ଦେଉଛନ୍ତି। ଏଇଠି ରଖିଛି ମୋ ବୋଉର ବାଡ଼ି, ମୋ ବୋଉର ହାଡ଼ ଖାଇଛି ମୁଣ୍ଡ ତଳେ ଦେଇକିରି ଶୋଉଛି। ସିଏ ଯେଉଁ ଘର ସାଧନା, ବୋପା ମା'ଙ୍କୁ ଯିଏ ସେବା କରିଛି, ଆମର ଶେଷ ଶ୍ରବଣ ଇତିହାସ ରହିଛି, ଶେଷ ଶ୍ରବଣର ଇତିହାସ ରହିଛି। ରାମଚନ୍ଦ୍ର ପିତାମାତାଙ୍କର କଥା ମାନୁଥିବେ, ଇତିହାସରେ ରହିଛନ୍ତି। ଗୋବିନ୍ଦ ଚନ୍ଦ୍ର ମୃତ୍ୟୁକୁ ଜୟ କରିଛି। କିନ୍ତୁ ବୋପା ମା'ଙ୍କ କଥା କହିବା ଆଉ କରିବା ଭିତରେ ଆକାଶ ପାତାଳ। ଥ୍ୟାଙ୍କ ୟୁ, ଧନ୍ୟବାଦ।